ବଲିଉଡ୍ର ବିଗ୍ ଏକ୍ସପୋଜ୍ ବଲିଉଡ୍ ଡ୍ରଗ୍ସ ଲିଙ୍କ୍ ମାମଲାରେ ଥମୁନି ବି ଟାଉନ୍ ସେଲିବ୍ଙ୍କ ଅଡୁଆ। ବଲିଉଡ୍ ଡ୍ରଗ୍ସ କନେକ୍ସନ୍ ମାମଲା ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଅଭିନେତ୍ରୀ ଦୀପିକା ପାଦୁକନ୍, ଶ୍ରଦ୍ଧା କପୁର, ସାରା ଅଲି ଖାନ୍ ଓ ରକୁଲ ପ୍ରୀତ୍ଙ୍କ ମୋବାଇଲ୍କୁ ସିଜ୍ କରିଛି ଏନ୍ସିବି, ଯାହାକୁ ନେଇ ଡ୍ରଗ୍ସ ଲିଙ୍କ୍ର ଅଧିକ ଖୋଲତାଡ଼ ଚାଲିଛି। ଗତକାଲି ଦୀପିକା, ଶ୍ରଦ୍ଧା ଏବଂ ସାରାକୁ ଏନ୍ସିବି କରିଥିଲା ମାରାଥନ୍ ଜେରା। ଦୀପିକାଙ୍କୁ 5.5 ଘଣ୍ଟା ଜେରା ପରେ ଚାଟ୍ କଥାକୁ ମାନିଥିଲେ ଦୀପିକା। ଗୋଟି ଗୋଟି କରି ଦୀପିକାଙ୍କୁ ପଚରା ଯାଇଥିଲା 30 ପ୍ରଶ୍ନ। ଏବେ ସେମାନଙ୍କ ଫୋନ୍ ଜବତ ପରେ ଏହାର କ୍ଲୋନିଂ କରାଯିବା ନେଇ ସୂଚନା ମିଳିଛି। ମୋବାଇଲରୁ ଡ୍ରଗ୍ ପେଡଲର୍ଙ୍କ ସହ ଲିଙ୍କ୍ ନେଇ ଖୋଲତାଡ଼ କରିବ ଏନ୍ସିବି। ଯଦି ପ୍ରମାଣ ମିଳେ ତେବେ ଗିରଫ ହୋଇପାରନ୍ତି ସମସ୍ତ ଅଭିନେତ୍ରୀମାନେ। ସେପଟେ ଉତ୍ତରରେ ସନ୍ତୁଷ୍ଟ ନଥିବାରୁ ଦୀପିକାଙ୍କୁ ପୁଣି ଥରେ ଜେରା କରିପାରେ ଏନ୍ସିବି। କ୍ରେଡିଟ୍ କାର୍ଡ଼ ପେମେଣ୍ଟ ନେଇ ମଧ୍ୟ ଏନ୍ସିବି କରିବ ଛାନ୍ଭିନ୍। ଏ ଦିଗରେ ଏନ୍ସିବିର ତଦନ୍ତ ଜାରି ରହିଛି। ତେବେ ରିୟା, ରକୁଲ, ଶ୍ରଦ୍ଧା ଆଉ ଦୀପିକାଙ୍କ ପରେ ବଲିଉଡ୍ର ବିଗ୍ କ୍ୟାମ୍ପରେ ପଶିଛି ଛନକା। ଜାତୀୟ ଗଣମାଧ୍ୟମରେ ଡ୍ରଗ୍ ପାର୍ଟିର କଥା ଉଠିବା ପରେ ପ୍ରଯୋଜକ କରଣ ଜୋହର ଦେଇଛନ୍ତି ସଫେଇ। ଟ୍ୱିଟ୍ କରି 2019ର ପାର୍ଟି କଥା ଲେଖିଛନ୍ତି। ତେବେ ଏନ୍ସିବି ଏନେଇ ତାଙ୍କୁ ତଦନ୍ତ ପରିସରଭୁକ୍ତ ନକରିବା ନେଇ ସୂଚନା ମିଳିଛି। ସେପଟେ ଏନ୍ସିବିର ଏପର୍ଯ୍ୟନ୍ତ ସମସ୍ତ ତଦନ୍ତ ରିପୋର୍ଟ ସୋମବାର ପହଞ୍ଚିବ ଦିଲ୍ଲୀରେ। ଏନ୍ସିବିର ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ଦିଲ୍ଲୀ ପହଞ୍ଚି ନାର୍କୋଟିକ୍ସ ମୁଖ୍ୟ ରାକେଶ ଅସ୍ଥାନାଙ୍କ ନିକଟରେ ସମୀକ୍ଷା ପାଇଁ ଦାଖଲ କରିବ ସମସ୍ତ ରିପୋର୍ଟ। ଏହାପରେ ତଦନ୍ତ ପ୍ରକ୍ରିୟା କେଉଁ ଦିଗକୁ ଯାଉଛି ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।